ମୋହନ ମାଝୀ ସରକାରକୁ ଆଜି ତିନି ଦିନ ହେଲା ସିଏମଓରେ ପାଦ ଦେଇନାହାନ୍ତି ନୂଆ ମୁଖ୍ୟମନ୍ତ୍ରୀ। ତାଙ୍କ ଦପ୍ତର ଚାଲିଛି ରାଜ୍ୟ ଅତିଥି ଭବନରୁ। ରାଜ୍ୟ ଅତିଥି ଭବନର ପ୍ରଥମ ମହଲାରେ ମୋହନ ମାଝୀଙ୍କ ଅଫିସ୍ ହୋଇଛି। ସେହିଠାରେ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ସଚିବ ଅଧିକାରୀ କାର୍ଯ୍ୟ କରୁଛନ୍ତି। ଅସ୍ଥାୟୀ ଭାବେ ସେଠାରେ ନୂଆ ସିଏମ୍ ଅଫିସ୍ କାମ କରୁଛି, କାରଣ ସେକ୍ରେଟେରିଏଟରେ ଦୀର୍ଘ 24 ବର୍ଷ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସ୍ ଚାଲିଥିଲା। ଏବେ ସରକାର ବଦଳିଛି, ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତେଣୁ ପୂର୍ବ କୋଠାରୁ ନବୀନଙ୍କ ବ୍ୟକ୍ତିଗତ ସାମଗ୍ରୀ, ଅନ୍ୟାନ୍ୟ ସାମଗ୍ରୀ ସ୍ଥାନାନ୍ତର ସହ ସେଠାକାର ବାହ୍ୟ ଓ ଆଭ୍ୟନ୍ତରୀଣ ସାଜସଜ୍ଜାରେ ପରିବର୍ତ୍ତନ ହେଉଛି। 3 ଦିନ ବିତିଯାଇଥିଲେ ମଧ୍ୟ ସିଏମ୍ଓର କାମ ସରିବାର ନାଁ ନେଉନି। ତେଣୁ 3 ଦିନ ହେବ ରାଜ୍ୟ ଅତିଥି ଭବନରେ ସିଏମ୍ଓ ଚାଲିବା ସହ ସେଠି ଦେଖିବାକୁ ମିଳୁଛି ଅହେତୁକ ଭିଡ଼। ମୋହନ ମାଝୀ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ପ୍ରଦାନ କରାଯାଉଛି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଦିନ ତମାମ ଆସି ପହଞ୍ଚୁଛନ୍ତି ଅତିଥି ଭବନରେ। ଖାଲି ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ, ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ମନ୍ତ୍ରୀମାନଙ୍କ ନିକଟକୁ ଆସୁଛନ୍ତି ଲୋକେ, ଯାହାକୁ ନେଇ ଅତିଥି ଭବନ ପରିସରରେ ଅହେତୁକ ଭିଡ଼ ପରିଲକ୍ଷିତ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ୍ଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।